ନମସ୍କାର ଶ୍ରୋତା ବନ୍ଧୁ, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ସଂସାର। ଆଶା କରୁଛୁ ତିନି ଦିନ ରଜ ଖୁବ୍ ଭଲରେ କାଟିଥିବେ। ପୁଣି ଗୋଟେ ବର୍ଷ ଅପେକ୍ଷା ଏଇ ରଜ ଆସିବାକୁ। ରଜର ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ରଜ ତିନି ଦିନ କୃଷି କାମକୁ ବିରାମ ଦେଇଥିବେ, ନିଜେ ମଧ୍ୟ ବିଶ୍ରାମ ନେଇଥିବେ। ଏବେ ହେଉଛି ଧାନ ଚାଷ ପାଇଁ ହଳ କରିବା, ବିହନ ବା ତଳି ପକାଇବା, ଜଳ ବ୍ୟବସ୍ଥା କରିବା ଇତ୍ୟାଦି ବହୁ କଠିନ କାମର ସମୟ। ଆମ ମୁଖ୍ୟ ଫସଲ ଧାନ ଚାଷର ସମୟ, ଅଣ୍ଟା ଭିଡ଼ିବାର ସମୟ। ଗୋଟିଏ ବି ବିଲ ପଡ଼ିଆ ନ ପକାଇବାର ଯୋଜନା ଆଜି ହିଁ ନିଅନ୍ତୁ, କାରଣ ବର୍ଷଯାକର ଖାଦ୍ୟ ଓ ବର୍ଷଯାକର ଖର୍ଚ୍ଚ ବହୁ ପରିମାଣରେ ଏହି ଧାନ ଚାଷରୁ ହିଁ ଆସିଥାଏ। ହଁ, ଏବେ ଧାନର ମୂଲ୍ୟ ବୃଦ୍ଧି ଆମକୁ ଆହୁରି ଲାଭବାନ କରିବ। ଶ୍ରୋତାବନ୍ଧୁ, ଆଜି ବସୁମତୀ ସ୍ନାନ ସହ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିବସ ଆମେ ପାଳନ କରୁଛେ ଏହି ମାଟିକୁ ନେଇ। ସବୁ ବର୍ଷ ଜୁନ୍ ମାସ 17 ତାରିଖକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି ୱାର୍ଲଡ ଡେ ଟୁ କମ୍ବାଟ୍ ଡିଜର୍ଟିଫିକେସନ୍ ଆଣ୍ଡ ଡ୍ରଟ୍, ମରୁଡ଼ି ଓ ମରୁଭୂମିରେ ପରିବର୍ତ୍ତିତ ହେଉଥିବା ଜମିକୁ ପ୍ରତିରୋଧ କରିବା ଦିବସ। ଅର୍ଥାତ୍ କୌଣସି ଜମିକୁ ମରୁଡ଼ି କିମ୍ବା ମରୁଭୂମି ହେବାକୁ ଆମେ ଦେବା ନାହିଁ। ଏହା ଗୋଟିଏ ମିଳିତ ପ୍ରୟାସ। ପ୍ରତ୍ୟେକ ନାଗରିକ, କୃଷି ବିଶେଷଜ୍ଞ, କୃଷି ବୈଜ୍ଞାନିକ, ସରକାରଙ୍କ ଚେଷ୍ଟା ନିଜ ନିଜ ସ୍ତରରେ ଲାଗି ରହିଛି। ଏ ଦିନର ମହତ୍ତ୍ୱ ସମସ୍ତଙ୍କୁ ଆହୁରି ସଜାଗ କର୍ମଠ କରିବ, ଏହା ନିଃସନ୍ଦେହ। ଶ୍ରୋତାବନ୍ଧୁ, ଆମେ ବି ଏ ଦିଗରେ ସଚେତନ ହେବା, ମାଟି ପରୀକ୍ଷା କରି ଫସଲ ଚୟନ କରିବା, ବିଶେଷଜ୍ଞଙ୍କ ପରାମର୍ଶରେ ସାର ଓ କୀଟନାଶକ ବ୍ୟବହାର କରିବା, ପରିବର୍ତ୍ତନ କରି ଫସଲ ଲଗାଇବା, ସମନ୍ୱିତ କୃଷିକୁ ପ୍ରାଧାନ୍ୟ ଦେବା, ବର୍ଷା ଜଳକୁ କାମରେ ଲଗାଇବା, ଧାଡ଼ି କିମ୍ବା ବୃନ୍ଦା ଜଳସେଚନକୁ ଗୁରୁତ୍ୱ ଦେବା। ବର୍ତ୍ତମାନ ବର୍ଷା ଦିନ, ସହଜରେ ଗଛ ସବୁ ବଞ୍ଚିପାରିବେ, ତେଣୁ ବୃକ୍ଷରୋପଣକୁ ଅଗ୍ରାଧିକାର ଦେବା। ଏହିସବୁ କାମ ପ୍ରତି ଆମେ ଯଦି ଯତ୍ନଶୀଳ ହେବା, ଆଗାମୀ ଦିନରେ ଆସିଥିବା ବିପଦକୁ ମୁକାବିଲା କରିପାରିବା। ହଉ, ଦୁଇ ପଦ କଥା ହେଲେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଗୋଟିଏ ପଲ୍ଲୀ ଗୀତ। ନନ୍ଦକିଶୋର ବଳଙ୍କ ରଚନାରୁ ଗାଇଛନ୍ତି ସଙ୍ଗୀତା ଗୋସାଇଁ। ପୁରୀ ଯାଏ ଗ୍ରାମ ବାଟ ଘାଟ।
শ্রোতা বন্ধু, এবে আসন্তু শুনিবা আজির আলোচনা। শুষ্কাঞ্চল কৃষিরে সমন্বিত ফসল পরিচালনা। বিশেষজ্ঞ অছন্তি ওড়িশা কৃষি ও যান্ত্রিক বিশ্ববিদ্যালয় ভুবনেশ্বরর বরিষ্ঠ ক্ষেত্র বিজ্ঞানী ডক্টর রবীন্দ্র কুমার পাইকরায়। তাঙ্ক সহ কথা হচ্ছন্তি অনন্ত চরণ জেনা। আজ্ঞা নমস্কার, স্বাগত আপনার। নমস্কার। আলোচনা করা এই যে আমার রয়েছে সমন্বিত কৃষি আর শুষ্কাঞ্চল কৃষি, তো এই যে শুষ্কাঞ্চল কৃষিটা কহিলে কোণ বুঝবা? আমি শুষ্কাঞ্চল কৃষি কহিলে আমি বুঝু এয়া যে যেউ স্থানগুড়িকরে কেবল বর্ষা উপরে নির্ভর করে চাষ করা যায় তাকে আমি শুষ্কাঞ্চল চাষ কোথাও। সাধারণত চাষকে তিন ভাগে বিভক্ত করা হয়েছে, যেটি বার্ষিক 750 মিলিমিটর বর্ষার কম হচ্ছে সেটা হচ্ছে সম্পূর্ণ শুষ্কাঞ্চল, এবং 750-1150 যেটা সেটা টিকে মধ্যম ধরনের শুষ্কাঞ্চল, এবং 1150 মিলিমিটর ঠু যেটি অধিকা বার্ষিক বর্ষা হচ্ছে সেটি আমি তাকে কোচে এটা হচ্ছে বুষ্টিপুষ্ট কৃষি বা বর্ষাধার কৃষি বলে আমি তাকে কইতাও। তবে এই শুষ্কাঞ্চল চাষ পাইঁ কো কো ফসল ভালো ভাবে হইতা? দেখুন, শুষ্কাঞ্চল মুখ্য সমস্যা হচ্ছে পানি, তেমন যেহেতু পানির সমস্যা রয়েছে, কেতবে পানি অধিক হয়ে যাচ্ছে, কেতবে পানি কম হচ্ছে, কেতবে বর্ষা ডেরি হচ্ছে, কেতবে প্রথমরু হয়েকি ছাড়ি যাচ্ছে, এমনি বিভিন্ন প্রকার সমস্যা, যেহেতু কেবল বর্ষা উপরে নির্ভর করে চাষ করা হচ্ছে তেমন বিভিন্ন প্রকার সমস্যা সে শুষ্কাঞ্চলরে রয়েছে। তেমন এ সমস্যা কু দূরীভূত করিবা পাইঁ আমি শুষ্কাঞ্চলরে যো যো ফসল হচ্ছে বা যো যো প্রাণী সম্পদ চাষী মানে করুচন্তি শুষ্কাঞ্চলরে আমি সেইগুড়িক নবা, কিন্তু তাকে গোটে সমন্বিত কৃষি পদ্ধতি প্রণালীরে নবা। সমন্বিত পদ্ধতি কইলে এ যো সমস্ত ব্যবস্থা চাষী পাখে যাহা আছে, জমি আছে, জল আছে, মৃত্তিকা আছে, উদ্ভিদ ফসল আছে, প্রাণী সম্পদ আছে, কৃষি যন্ত্রপাতি আছে, এবং কুকুড়া মাছ যাহা আছে তার পুঁজি কেতে অছি, এ সবুড়াক সে কিভাবে ভাবরে সন্তুলিত এবং সমন্বিত ভাবরে নিবেশ করিকিরি অধিকা লাভবান হয়ে পারিব, সেইপাই আমি সাধারণত কৌছু সমন্বিত কৃষি ব্যবস্থাটা শুষ্কাঞ্চল পাই গোটি উত্তম মাধ্যম। নিজে চাষী পরিবার হচ্ছে তার মালিক, নীতি নির্ধারক, পরিচালক এবং উপভোক্তা, তেমন ইয়ে যে উপাদানগুড়ি আমি বাছিবা সেগুড়িক নিজ নিজ ভিতরে পরস্পর সহিত সংযুক্ত এবং নির্ভরশীল। তা অর্থ হচ্ছে আমি গাইটি রাখিছে, গাইর গোবরকু খত করিবা কিংবা ভর্মি কম্পোস্টরে ব্যবহার করিবা, জিয়া খতরে ব্যবহার করিবা কিংবা গোবর গ্যাস উৎপাদন করিবা, তার মানে কোনসি গোটিয়ে পদার্থর বর্জ্যবস্তু অন্য কোনসি কামরে লগাইবা পাই ব্যবস্থা করিবা আধরে রইছি মাধ্যম। কোনসি গোটিয়ে জিনিস এটি নষ্ট হবার নাই, তেণু ফসল করিছে ফসলর অবশিষ্টাংশ, ধরতু ধান চাষ করছে, ধানর নড়ারু কিভাবে ভাবে ছতু চাষ করা যাই পারিব, কিংবা অন্যান্য বর্জ্যবস্তু, অন্যান্য ফসলর যে বর্জ্যবস্তু রয়েছে তাকে কিভাবে ভাবে জিয়া খতরে ব্যবহার করা যাই পারিব, কিভাবে ভাবে কম্পোস্ট তৈরি করা যাই পারিব, তেমন প্রত্যেকটি জিনিসর ব্যবহার করিবার গুরুত্ব রয়েছে। কিন্তু আমি এবে যে চাষ করুছু তা দেহে আমি খালি সবু নিবেশ গুড়িক স্বাধীন ভাবে চালিছন্তি, কেই কাহা উপরে নির্ভরশীল নুহ কিংবা সংযুক্ত নুহে, তেমন সেই জিনিসটা আমার সমন্বিত কৃষি পদ্ধতির রয়েছে। মূল লক্ষ্য কোণ রয়েছে? সাধারণত আমি দেখিয়া যদি গোটে চাষী পরিবার 5-6 জন লোক অছন্তি, তেমন 5-6 জন লোক পাই সাধারণত আমার খাদ্য শস্য হিসাবে আমি 913 কিলোগ্রাম বর্ষকু, এবং ডালি 128 কিলোগ্রাম, তেল 182 কিলোগ্রাম, এবং জাড়েণী কাঠ 6 টন প্রায় দরকার হইতা। এয়া ব্যতীত যদি গরু গাই রাখিছন্তি তাহলে ঘাস জাতীয় পদার্থ 2 টন, এবং 1 টন সিম্বাদি জাতীয়
ବା ଆମର ଯେଉଁ କହୁଛେ ଡାଲି ଜାତୀୟ ବା ଛୁଇଁ ଜାତୀୟ ଖାଦ୍ୟ ଗୋଖାଦ୍ୟ ପାଇଁ ଦରକାର ହେଇଥାଏ। ତେଣୁ ଏତେ ଗୁଡ଼ିଏ ଜିନିଷ ସ୍ୱାଧୀନ ଭାବରେ ଯିବା ତାହେଲେ ଆମକୁ ମିଳିବ ନାହିଁ। ତେଣୁ ଆମେ ଯଦି ସମନ୍ୱିତ ଭାବରେ ଯିବା ତାହେଲେ ଗୋଟେ ଚାଷୀ ପରିବାରର ଯାହା ଯାହା ଜିନିଷ ରହିଛି ସବୁଗୁଡ଼ିକ ସେଇ ସମନ୍ୱିତ କୃଷି ପଦ୍ଧତିରୁ ମିଳିପାରିବ। ପ୍ରଥମ ଲକ୍ଷ୍ୟ ହେଲା ସେଇଟା। ଦ୍ୱିତୀୟ ଜିନିଷ ହେଲା କୌଣସି ଜିନିଷ ଏଠି ନଷ୍ଟ ହେବାର ନାହିଁ। ଧରନ୍ତୁ କୁକୁଡ଼ା ରଖିଛନ୍ତି, କୁକୁଡ଼ା ମଳ ଆପଣ ମାଛର ଖାଦ୍ୟ ହିସାବରେ ବ୍ୟବହାର କରିପାରନ୍ତି, କିମ୍ବା ତାକୁ ଖତ ସାର ହିସାବରେ ବ୍ୟବହାର କରିପାରନ୍ତି, କିମ୍ବା କମ୍ପୋଷ୍ଟ ବ୍ୟବହାର କରିପାରନ୍ତି। ତେଣୁ ଏମିତି ସେ ତାର ସବୁବେଳେ ପରସ୍ପର ସହିତ ସଂଯୁକ୍ତ ଏବଂ ନିର୍ଭରଶୀଳ ହୋଇକରି ରହିବେ। ଏହାଦ୍ୱାରା କ'ଣ ହେଉଛି ନା ପରିବେଶ ସନ୍ତୁଳିତ ହୋଇକରି ରହୁଛି, ପରିବେଶ ଆଉ ପ୍ରଦୂଷଣ ହେବ ନାହିଁ, କାହିଁକିନା ଆମର ବର୍ଜ୍ୟବସ୍ତୁ ଆମେ ବାହାରକୁ ଫୋପାଡ଼ି ଦେଉନେ ବା ନଷ୍ଟ କରୁନେ। ତେଣୁ ସେ ଜାଗାରେ ଆମେ ବର୍ଜ୍ୟବସ୍ତୁକୁ ଯେହେତୁ ବ୍ୟବହାର କରିଦେଉଛେ ତେଣୁ ପରିବେଶ ସନ୍ତୁଳିତ ରହିବ, ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ, କାହିଁକିନା ପ୍ରତ୍ୟେକଟି ଜିନିଷ ସେଇ ମାଟିରେ ମିଶିବ। ଆମର ଖାଦ୍ୟ ନିରାପତ୍ତା, ଡାଲି, ତେଲ, ଖାଦ୍ୟଶସ୍ୟ, ମାଛ, ମାଂସ, କୁକୁଡ଼ା ଅଣ୍ଡା ସବୁ ଜିନିଷ ଗୋଟିଏ ପଦ୍ଧତି ଭିତରୁ ଗୋଟେ ଚାଷୀ ପରିବାରକୁ ମିଳିଯିବ। ଗୋଟେ ଚାଷୀ ପରିବାରରେ ଧରନ୍ତୁ ଆଜିକାଲି ଆମେ ଦେଖିବା କାମଧନ୍ଦା ନ ପାଇକରି ବାହାର ରାଜ୍ୟକୁ ପଳାଉଛନ୍ତି, ତେଣୁ ଏହା ମାଧ୍ୟମରେ କ'ଣ ହେବ, ପ୍ରାୟ ଗୋଟେ ଚାଷୀ ପରିବାରର ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ଶ୍ରମ ଯୋଗାଇ ଦେଲା ଭଳିଆ ବ୍ୟବସ୍ଥା ଏ କୃଷି ପଦ୍ଧତିରେ ରହିଛି। କାହିଁକିନା ଆମେ ଅଣକୃଷି କାର୍ଯ୍ୟକ୍ରମ ବି ସେଥିରେ ନେଇପାରିବା। ଧରନ୍ତୁ ଆପଣ ଧୂପକାଠି ତିଆରି କଲେ, ଖଲିପତ୍ର ତିଆରି କଲେ, କିମ୍ବା ଠୁଙ୍ଗା ତିଆରି କଲେ, ଇଏ ସବୁ ଜିନିଷ ତା ଭିତରେ ରହିଛି। ଆମେ ମହୁମାଛି ରଖିକିରି ମହୁ ଉତ୍ପାଦନ କରିପାରିବା, ଆମେ ଛତୁ ରଖିକିରି ଛତୁ ଉତ୍ପାଦନ କରିପାରିବା, ଆମେ ଜିଆ ଖତ ତିଆରି କରିପାରିବା, କମ୍ପୋଷ୍ଟ ତିଆରି କରିପାରିବା। ତେଣୁ ଖାଲି କୃଷି ତା ଦେହରେ ନାହିଁ, କୃଷି ସହିତ ଏଇ ସବୁ ଜିନିଷ ଯଦି ଆମେ ତା ଦେହରେ ଯୋଡ଼ିକିରି ରଖିବା ତାହେଲେ ପ୍ରତ୍ୟେକଟି ବର୍ଜ୍ୟବସ୍ତୁ ନିଶ୍ଚିତ ଭାବରେ କୌଣସି ନା କୌଣସି ନିବେଶରେ ବ୍ୟବହାର କରାଯାଇପାରିବ। ଚାଷୀ ସବୁବେଳେ ଚାହେଁ ଅଧିକା ଉତ୍ପାଦନ ଏବଂ ଅଧିକା ଲାଭବାନ। ପ୍ରତିଦିନ ଚାଷୀ ତା ନିଜ ପରିବାରର ଚାହିଦା ମେଣ୍ଟେଇବା ବ୍ୟତୀତ ପ୍ରତିଦିନ ସେ କିଛି ପଇସା ତା ହାତକୁ ଆସିବ। କେମିତି ଆସିବ, ଧରନ୍ତୁ ଅଣ୍ଡା ହେଇଛି କି ମାଂସ ହେଇଛି କି କୁକୁଡ଼ା ହେଇଛି, କିଛି ତା ପରିବାର ପାଇଁ ଖାଇଲା ଏବଂ କିଛି ବିକ୍ରି କଲା, ମାଛ ହେଇଛି କିମ୍ବା ଗାଈ ରଖିଛି କ୍ଷୀର ହେଇଛି, ଏଇସବୁ ଜିନିଷରୁ ସେ ପ୍ରତିଦିନ ଆୟ କରିବାର ବ୍ୟବସ୍ଥା ରହିଛି। ଏଇ ପଦ୍ଧତିରେ କ'ଣ ସବୁ ସମସ୍ୟା ରହିଛି ଆଉ ତାର କ'ଣ ନିରାକରଣ ସବୁ ରହିଛି? ଚାଷୀ ଭାଇମାନେ ଦେଖିବେ ଯଦି ଆମ ରାଜ୍ୟ ଶତକଡ଼ା 84% ଲୋକ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏବଂ ଏ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ ସେହି ପ୍ରକାର ଜ୍ଞାନ କୌଶଳ, ଆମେ ଖାଲି ଧାନଟେ କରିଛେ ଧାନ ବାବଦରେ ଆମର ଜ୍ଞାନ ଅଛି, କିନ୍ତୁ ଯେତେବେଳେ ଆମେ ସବୁଯାକ ନିବେଶ ଗୋଟିଏ ଜାଗାରେ ରଖିବା, ଗୋଟିଏ ପଦ୍ଧତି ଭିତରେ ରଖିବା, ତେଣୁ ଆମର ସବୁ ବିଷୟରେ ଜ୍ଞାନ ରହିଥିବା ଦରକାର, ଯାହାକି ଆମ ଚାଷୀ ଭାଇମାନଙ୍କ ପାଖରେ ଅଭାବ ଦେଖାଯାଏ ଏବଂ ସେଥିପାଇଁ ଟିକେ ପଛଘୁଞ୍ଚା ଦିଏ। ଯେହେତୁ ଇଏ ଗୋଟିଏ ଜାଗାରେ ବିଭିନ୍ନ ନିବେଶ ରହୁଛି, ତେଣୁ ଆ ପାଇଁ ଟିକେ ପଇସା ବି ଅଧିକା ଦରକାର, ତେଣୁ ସହଜରେ ତାଙ୍କୁ କୃଷି ଋଣ ମିଳିବା ଆଜିକାଲି ଟିକେ କଷ୍ଟ ହେଉଛି। କିନ୍ତୁ ସରକାର ବର୍ତ୍ତମାନ କରିଦେଇଛନ୍ତି ଏହି ସମନ୍ୱିତ କୃଷି ପଦ୍ଧତି, ଯଦି କୌଣସି ଚାଷୀ ଭାଇମାନେ ଚାହିଁବେ କରିବା ପାଇଁ ତାହେଲେ ସେମାନେ ଆପଣଙ୍କର ନିକଟସ୍ଥ ଯେଉଁମାନେ ଅଛନ୍ତି ସହାୟକ କୃଷି ଅଧିକାରୀ ବ୍ଲକରେ ବା ବ୍ଲକ କୃଷି ଅଧିକାରୀ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, କିମ୍ବା ଆମର ସହାୟକ ଉଦ୍ୟାନ ବିଭାଗର ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲେ ଏ ସବସିଡ଼ି ଅଛି, ସରକାରଙ୍କର ରିହାତି ରହିଛି, ଏବଂ ସେ ରିହାତିକି ଉପଲବ୍ଧ କରି ଗୋଟେ ଭଲ ସମନ୍ୱିତ କୃଷି ପଦ୍ଧତି କରିପାରିବେ। ଏହା ବ୍ୟତୀତ ନାବାର୍ଡ଼ ବି ଆପଣଙ୍କର ଏଇ ଯେଉଁ ସମନ୍ୱିତ କୃଷି ପଦ୍ଧତି ପାଇଁ ଋଣ ଯୋଗାଇ ଦେବାର ପ୍ରୋଜେକ୍ଟ ବି ଅଛି, ସେ ପ୍ରୋଜେକ୍ଟ ବି ଆପଣ ନେଇକରି ବ୍ୟାଙ୍କରେ ଜମା କରି ଆପଣ ବ୍ୟାଙ୍କରୁ ଋଣ ବ୍ୟବସ୍ଥା କରିପାରିବେ। ଇନ୍ସୁରାନ୍ସ ହେଉଛି ସବୁଠୁ ବଡ଼ ଜିନିଷ, ଇନ୍ସୁରାନ୍ସ ଯଦି ନ ରହିଲା ତାହେଲେ ଚାଷୀ ଭାଇମାନେ ପଛଘୁଞ୍ଚା ଦେବେ, ଗାଈଟି ଅଛି ମରିଯିବ କି ଛେଳିଟି ଅଛି ମରିଯିବ, ତେଣୁ ଇନ୍ସୁରାନ୍ସ ସେହି ପ୍ରକାରର ବ୍ୟବସ୍ଥା ଏ ପଦ୍ଧତି ପାଇଁ ହୋଇପାରିନାହିଁ। ଯେହେତୁ ଆଦରେ କୃଷି ବିଭାଗ, ପ୍ରାଣୀ ବିଭାଗ, ମତ୍ସ୍ୟ ବିଭାଗ ଏବଂ ଅନ୍ୟାନ୍ୟ ଅଣକୃଷି ବିଭାଗ ଗୁଡ଼ିକ କାର୍ଯ୍ୟକ୍ରମ ରହୁଛି, ତେଣୁ ଆମର ସରକାରୀ ସ୍ତରରେ ବହୁ ସମୟରେ ଦେଖାଯାଏ ଏ ବିଭାଗ ଗୁଡ଼ିକର ସମନ୍ୱୟର ଅଭାବ ରହିଛି। ତେଣୁ ଗୋଟେ ଚାଷୀ ତା ପାଖରେ ଜ୍ଞାନକୌଶଳ ପହଞ୍ଚିବା ପାଇଁ ଆମ ଏଇ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ରହିବା ଦରକାର, ଏବଂ ସମସ୍ତେ ଏକାଠି ମିଶି ଚାଷୀର ଉନ୍ନତି କରିବା ପାଇଁ ଜ୍ଞାନକୌଶଳ ଯୋଗାଇ ଦେଲେ ଚାଷୀ ଆଗଭର ହୋଇକରି ଏ ପଦ୍ଧତିକୁ ଆପଣେଇ ନେଇପାରିବ। କ'ଣ ଲକ୍ଷ୍ୟ କରିଥିବେ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁ
ଅଛନ୍ତି, ଏ ଦିଗରେ କେତେ ଆଗ୍ରହୀ ଅଛନ୍ତି? ଆମେ ଯଦି ଦେଖିବା କେନ୍ଦ୍ରୀୟ ଧାନ ଗବେଷଣା ରହିଛି, ସେ ଜାଗାରେ ଗୋଟିଏ ଡେମୋନ୍ଷ୍ଟ୍ରେସନ ହିସାବରେ ରହିଛି, ଯେଉଁଥିରୁ କି ବର୍ଷକୁ ପ୍ରାୟ 16-18 ଟନ୍ ଖାଦ୍ୟ ଏବଂ 0.6 ଟନ୍ ମାଛ ଏବଂ 0.6 ଟନ୍ ମାଂସ, 10,000 ଅଣ୍ଡା, 5.2 ଟନ୍ ଗୋଖାଦ୍ୟ ଉତ୍ପାଦନ କରାଯାଇପାରିଛି ଏବଂ 200-300 ଏବଂ ଆମ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ବି ଗୋଟିଏ ସମନ୍ୱିତ କୃଷି ପଦ୍ଧତିର ଗୋଟିଏ ଡେମୋନ୍ଷ୍ଟ୍ରେସନ ୟୁନିଟ୍ ଅଛି, ଯେଉଁଥିରେ କି ବର୍ଷକୁ ପ୍ରାୟ ଗୋଟେ ହେକ୍ଟର ଜମି ବା 2.5 ଏକର ଜମିରେ ଏବଂ ସେଇ 2.5 ଏକର ଜମିରୁ ବର୍ଷକୁ ହାରାହାରି 2,00,000 ଟଙ୍କା ଲାଭ ମିଳିପାରୁଛି। ଏ ତ ଗଲା ଗବେଷଣା କଥା, କିନ୍ତୁ ଯଦି ଆମେ ଚାଷୀ ଭାଇଙ୍କି ଦେଖିବା, ଆମର ଖୋର୍ଦ୍ଧାରେ ଜଣେ ଚାଷୀ ଅଛନ୍ତି ଯେ କି ପାଖାପାଖି 2 ଏକର ଜମିରେ ମାଛ ଚାଷ, ଉଦ୍ୟାନ କୃଷି, ଆମର ପନିପରିବା, ଫଳ ଏବଂ କୁକୁଡ଼ା ଚାଷ କରି ସେ ପ୍ରାୟ ବର୍ଷକୁ 1.5 ଲକ୍ଷ ଟଙ୍କା ଲାଭବାନ ହୋଇପାରୁଛନ୍ତି। ଏବଂ ଆଠଗଡ଼ ବ୍ଲକର ଦୋରଡ଼ା ଗ୍ରାମର ଏକ ଭୂମିହୀନ ଚାଷୀ ଯିଏକି ଜମା ଜମି ନଥିଲା, ଯାହାର ସେ ବିଭିନ୍ନ ପନିପରିବା ଭିତ୍ତିକ ସମନ୍ୱିତ କୃଷି ପଦ୍ଧତି ଅବଲମ୍ବନ କରି 10 ଦଶନ୍ଧି ଭୂମିହୀନ ଚାଷୀ କିନ୍ତୁ ଏକ ବଡ଼ ଚାଷୀରେ ପରିଣତ ହୋଇପାରିଛି। ଏହା ବ୍ୟତୀତ ଆପଣ ଯଦି କଳାହାଣ୍ଡି କନକପୁର ଦେଖିବେ, ସେଠି ଜଣେ ଚାଷୀ ଅଛନ୍ତି ଯିଏକି କଦଳୀ ଚାଷ କରିକିରି କଦଳୀ ଭିତରେ ବାଇଗଣ, ବିଲାତି ବାଇଗଣ ଏବଂ କୁକୁଡ଼ା ପୋଖରୀଟିଏ କରିଛନ୍ତି, ମାଛ ଚାଷ ତା ଦେହରେ ବି କରିଛନ୍ତି। ସେ ସେଥିରୁ ପ୍ରାୟ ବାର୍ଷିକ 2.5 ଲକ୍ଷ-3 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି। ଯଦି ଚାଷୀ ଭାଇମାନେ ଆଗଭର ହେଇ ଏହି ପଦ୍ଧତିକୁ ଆପଣେଇ ନେବେ, ତାହେଲେ ନିଜର ପରିବାରର ସମସ୍ତ ଟିସାର ଖାଦ୍ୟ ଯୋଗେଇବା ସହ ଅଧିକା ଲାଭବାନ ହୋଇପାରିବେ ଏବଂ 2 ପଇସା ରୋଜଗାର କରି ପରିବାରର ଭରଣ ପୋଷଣ ଠିକ୍ ଭାବରେ କରିପାରିବେ ଏବଂ ଯାହାଫଳରେ ଆମେ ଯେଉଁ କାମଧନ୍ଦା ନାହିଁ, ଆମେ ବାହାର ରାଜ୍ୟକୁ ପଳେଇ ଯାଉଛେ, ସେ ବାହାର ରାଜ୍ୟକୁ ଯିବାଟା ବନ୍ଦ ହେଇଯିବ। ତାପରେ ଆଜିକାଲି ମାଛ ଚାଷ ଯେଉଁ ବାୟୋଫ୍ଲକ୍ ଆସିଲାଣି, ଗୋଟେ ଛୋଟିଆ ଜାଗାରେ ବି ଆପଣ ଘେରେଇକିରି ବାୟୋଫ୍ଲକ୍ରେ ମାଛ ଚାଷ କଲେ ବି ଆପଣ ତା ସାଙ୍ଗରେ ପନିପରିବା ଚାଷ, ଫସଲ ଚାଷ, ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ କରି କୁଡ଼ା ମିଶେଇକିରି ବତକ ଯଦି ଦରକାର ହୁଏ, ପୋଖରୀ ଅଛି ବତକ ରଖିକିରି ଆମେ ଅଧିକା ଲାଭବାନ ହୋଇପାରିବା। ଚାଷୀ ଭାଇ ଭଉଣୀମାନେ ଏହି ପଦ୍ଧତିରେ କେଉଁ ଉପାଦାନ ପ୍ରତି ବେଶୀ ଗୁରୁତ୍ୱ ଦେବେ? ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନୂଆ ଜିନିଷଟି କୃଷି ପଦ୍ଧତି ଆପଣେଇବାକୁ ଯାଉଛେ, ତେଣୁ ଆମକୁ ନିହାତି ସେହି ଅନୁସାରେ ଯୋଜନା କରିବାକୁ ପଡ଼ିବ। ତେଣୁ ପ୍ରଥମ ହେଉଛି ଚାଷୀର ଜମି କେତେ ଅଛି, ତା ମାଟି କେତେ, ତା ଜଳବାୟୁ କେତେ, ତାର ସମ୍ବଳ କେତେ, ଗାଈ ଗୋରୁ ଛେଳି ମେଣ୍ଢା ଏବଂ ପଇସା କେତେ ରହିଛି, ତାରି ଉପରେ ନିର୍ଭର କରି ଆମେ ଉପାଦାନ ବାଛିବା। କାହିଁକିନା ଇଏ ହେଉଛି ପରିବାର ଭିତ୍ତିକ କୃଷି ପଦ୍ଧତି, ମାନେ ଗୋଟିଏ ଗାଁରେ ଦରକାର ପଡ଼ିଲେ ଯଦି 50 ପରିବାର ରହିଛନ୍ତି, ତେଣୁ ସେ 50 ପରିବାରଙ୍କର 50 ପ୍ରକାର ପଦ୍ଧତି ହେଇପାରେ। ଗୋଟେ ପଦ୍ଧତି ଆମେ କରିବାକୁ ଗଲେ, ଗୋଟେ ୟୁନିଟ୍ କରିବାକୁ ହେଲେ, ଆମକୁ ପ୍ରଥମେ ଯେଉଁ ବୁଲା ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି ତାଙ୍କୁ ଠୁ ବଞ୍ଚିବା ପାଇଁ ହେଲେ ଆମେ ଆଗେ ଗୋଟେ ଦ୍ୱିସ୍ତରୀୟ ଜୀବନ୍ତ ବାଡ଼ କରିବା। ଜୀବନ୍ତ ବାଡ଼ ମାନେ ବାହାର ଗୋଟେ କଣ୍ଟା ଥିବା ଗଛ, ସେ ଚିଲର ହଉ କିମ୍ବା ସୀମା କୟାଁ ହଉ କି ବିଲାତି କଣ୍ଟା ହଉ କିମ୍ବା ସିଜୁ ଆଦି କଣ୍ଟା ଗଛ ଲଗେଇକିରି ଗୋଟେ ଗାଈ ଗୋରୁକୁ ରୁଞ୍ଜକ ଦାଉରୁ ରକ୍ଷା ପାଇପାରିବା। ଜାଳେଣୀ କାଠ କିମ୍ବା ସବୁଜ ସାର କିମ୍ବା ଫଳ ଚାହିଦା ପୂରଣ କରିବା ପାଇଁ ଫଳ ଗଛ, ଏଇ ଧରଣର ଗଛକୁ ବାଛିକିରି ଆମେ ଗୋଟେ ଦ୍ୱିସ୍ତରୀୟ ବାଡ଼, ଯେଉଁଟାକି ଆମେ ଆମ ପଦ୍ଧତିଟା ସଂରକ୍ଷଣ ରହିପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା ଦରକାର। ତାପରେ ଯଦି ପୋଖରୀର ସୁବିଧା ଅଛି ବା ଜଳ ଉତ୍ସ ଠିକ୍ ଅଛି, ତାହେଲେ ପୋଖରୀଟିଏ କରିବା ଏବଂ ପୋଖରୀଟି ସାଧାରଣତଃ ଶତକଡ଼ା 10 ଭାଗ, ମାନେ ଯଦି ଆମେ ଗୋଟେ 2 ଏକର ବା 5 ଏକର ଜମିରେ କରିବାକୁ ଚାହୁଁଛେ, ତାହେଲେ ଶତକଡ଼ା 10 ଭାଗ ତାର ଆମକୁ ପୋଖରୀ ତିଆରି କରିବାକୁ ପଡ଼ିବ ଏବଂ ପୋଖରୀ କଲେ ଆମେ ମାଛ ଚାଷ କରିପାରିବା ଏବଂ ସେ ପୋଖରୀର ଜଳଟା ପୁଣି ଆମେ ବ୍ୟବହାର କରିପାରିବା ଆମର ବିଭିନ୍ନ ଉଦ୍ୟାନ ଫସଲ ଏବଂ ପନିପରିବା କିମ୍ବା ଫସଲ ପାଇଁ। ତାପରେ ଦୈନନ୍ଦିନ ଜୀବନରେ ଖାଦ୍ୟ ଶସ୍ୟର ଚାହିଦା ସବୁବେଳେ ରହିଛି, ଆମେ ଧାନ କୁହ, ଗହମ କୁହ, ମକା କୁହ, ମାଣ୍ଡିଆ କୁହ, ଏବଂ ତା ବ୍ୟତୀତ ଡାଲି ଜାତୀୟ ଫସଲ ରହିଛି, ମୁଗ, ବିରି, ହରଡ଼ ରହିଛି ଏବଂ ତୈଳବୀଜ ଜାତୀୟ ଫସଲ, ଚିନାବାଦାମ, ରାଶି, ଅଳସୀ, ସୋରିଷ ଚାଷ ଏସବୁ ରହିଛି। ଏହା ଭିତରୁ ଆମେ ଯାହାକୁ ଆମ ପରିବାର ପାଇଁ ଦରକାର ପଡ଼ିବ ଆମେ ଏଇଥିରୁ ବାଛିକିରି ଗୋଟେ କିମ୍ବା 2ଟା ନେଇପାରିବା ଋତୁ ଅନୁସାରେ। ତାପରେ ଫଳ ଚାହିଦା ମେଣ୍ଟେଇବା ପାଇଁ କିଛି ଫଳ ଗଛ ରଖିବା। ତା ବ୍ୟତୀତ ବଡ଼ ଜିନିଷ ହେଉଛି ପ୍ରାଣୀ ସମ୍ପଦ, ଯାହାର ଯେଉଁ ପ୍ରକାର ବ୍ୟବସ୍ଥା ଅଛି ତାକୁ ଦେଖିକିରି ଆମେ ଏ ବ୍ୟବସ୍ଥା କରିବା ଏବଂ ଏହା କରିବା ଦ୍ୱାରା କ'ଣ ନା ଫସଲର ଯେତେ ଅବଶିଷ୍ଟାଂଶ ରହିଲା, ନଡ଼ା ହେଲା କି ଯାହା ହେଲା, ତାକୁ ଆମେ ଗାଈ ଗୋରୁ ଏବଂ ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର ହୋଇପାରିବ। ଯେତେବେଳେ ଆମେ ଯେତେବେଳେ ପଦ୍ଧତିଟିଏ ଆପଣେଇ ନେଉଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ପଦ୍ଧତି ପାଇଁ ଅନ୍ୟାନ୍ୟ ଆନୁଷାଙ୍ଗିକ ଜିନିଷ କ'ଣ ଦରକାର। ଧରନ୍ତୁ କମ୍ପୋଷ୍ଟ, ଜିଆ ଖତ,
ଆମର ଖତ ସେଇ ବର୍ଜ୍ୟବସ୍ତୁ ତା ଦେହରେ ବ୍ୟବହାର ହେଇକିରି ହବ। ତେଣୁ ଆମର ଯେଉଁ ସହରାଞ୍ଚଳ ଜମିରେ ଏଠି କିଛି ଫସଲ କରାଯାଉଛି, ଜଳ ପରିଚାଳନା, ସାର ପରିଚାଳନା ଏମିତି କେମିତି କ'ଣ କରାଯାଏ? ଇଏ ଯେହେତୁ ଗୋଟେ ଶୁଷ୍କାଞ୍ଚଳ, ତାମାନେ ଅଣ ଜଳସେଚିତ ଜମି, ଆମର ସରକାରଙ୍କର ଜଳ ବିଭାଜିକା ଉନ୍ନୟନ ପ୍ରକଳ୍ପ ରହିଛି, ତା ମାଧ୍ୟମରେ ଆମକୁ ପ୍ରଥମେ ମୃତ୍ତିକା ଏବଂ ଜଳକୁ ସଂରକ୍ଷଣ କରିବା ବ୍ୟବସ୍ଥା କରିବା ଦରକାର। ଆଚ୍ଛା ଆଚ୍ଛା। ତାପରେ ଆମେ ବାଛିବା ଫସଲ ଏବଂ କୁକୁଡ଼ା, ଗାଈ, ଗୋରୁ, ଛେଳି, ମୁଣ୍ଡା। ଆଉ ଯେଉଁଠି ପାଣିର ସମ୍ପୂର୍ଣ୍ଣ ଅସୁବିଧା ରହିଛି ସେଠି ଆମେ ସାଧାରଣତଃ କହୁଛୁ କୃଷି ବନୀକରଣ ପଦ୍ଧତି ବେଶୀ ଗୁରୁତ୍ୱ ଦେବା ଦରକାର। ଯେଉଁଠି ଯେଉଁ ବ୍ୟବସ୍ଥା ହେଇପାରିବ, ଶାଗୁଆନ ଗଛ କୁହନ୍ତୁ ଏବଂ ଗମ୍ଭାରୀ କୁହନ୍ତୁ, ଇଏ ଗଛ ସହିତ ଆମେ ଚାହିଁଲେ ଫଳ ଗଛ କିଛି ମିଶାଇ ପାରିବା ଏବଂ ଏମିତି ଭାବରେ ତାକୁ ବ୍ୟବସ୍ଥା କରିବା, ଗଛ ଟୁ ଗଛ, ଧାଡ଼ି ଟୁ ଧାଡ଼ି ବ୍ୟବଧାନ ଏମିତି ରଖିବା ଯେମିତିକି ସେ ବ୍ୟବଧାନ ବିଷୟରେ ଆମର କୃଷିଜାତ ଫସଲ ବା ଆମେ ଯେଉଁଟା କହୁଛେ ଜମିରେ ଯେଉଁ ଫସଲ ହେଇପାରୁଛି, ଆମେ ଧାନ ମୁଗ ବିରି ହରଡ଼ ଯାହା ହେଇପାରୁଛି ଆମେ ତାକୁ ବ୍ୟବସ୍ଥା କରିକିରି ନେଇପାରିବା। ସେତେବେଳେ ଦରକାର ପଡ଼ିଲେ ମୋତେ ଯେକୌଣସି ଚାଷୀ ଭାଇମାନେ ଯଦି ଟେଲିଫୋନ୍ କରିବେ, ମୋ ଟେଲିଫୋନ୍ ନମ୍ବର ହେଉଛି 9437301524। ଏଇ ଟେଲିଫୋନ୍ରେ କଲେ ସେ କ'ଣ କ'ଣ ନିବେଶ ବାଛିଛି ଏବଂ ସେ ନିବେଶ ପାଇଁ କ'ଣ କ'ଣ ଜ୍ଞାନକୌଶଳ, କେତେ ସାର ପକାଇବ, କେତେବେଳେ ଲଗାଇବ, କେତେବେଳେ ପାଣିର ବ୍ୟବସ୍ଥା କରିବ ଏବଂ କିଭଳି ଭାବରେ ମୃତ୍ତିକା ସଂରକ୍ଷଣ କରିବ ବା ଜଳ ସଂରକ୍ଷଣ କରିବ ଆପଣ ପାଇପାରିବେ, କିମ୍ବା ନିକଟସ୍ଥ ଆପଣଙ୍କର କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ସହାୟକ ଉଦ୍ୟାନ ବିଭାଗ ଅଧିକାରୀ ହୁଅନ୍ତୁ କିମ୍ବା ମତ୍ସ୍ୟ ବିଭାଗ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରାଣୀ ବିଭାଗ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ଯୋଗାଯୋଗ ରଖିଲେ ଆମକୁ ଜ୍ଞାନକୌଶଳର ଅଭାବ ରହିବ ନାହିଁ। ଆଜିକାଲି ସମୟରେ ସରକାର ଯେଉଁ ପ୍ରକାର ଚାଷକୁ ଗୁରୁତ୍ୱ ଦେଉଛନ୍ତି, କୌଣସି ଜ୍ଞାନକୌଶଳର ଅଭାବ ଯୋଗୁଁ ଗୋଟେ ଚାଷୀ କିଛି କରିପାରିଲା ନାହିଁ ସେଇଟା ମୁଁ କାହିଁ ବିଶ୍ୱାସ କରିପାରିବି ନାହିଁ। କାହିଁକିନା ପ୍ରାୟ ପ୍ରତ୍ୟେକ ଲୋକ ବର୍ତ୍ତମାନ ସହାୟତାର ହାତ ବଢ଼େଇ ଚାଲିଛନ୍ତି, ଜ୍ଞାନକୌଶଳ ଦେବାରେ କିଛି ପଇସା ଖର୍ଚ୍ଚ ହୁଏନି। ତେଣୁ ଚାଷୀର ଯଦି ଉତ୍ସାହ ରହିଲା, ଆଗ୍ରହ ରହିଲା ଏବଂ କରିବା ପାଇଁ ତାର ମନୋବୃତ୍ତି ରହିଲା, ତାହେଲେ କୌଣସି ପ୍ରକାର ଜ୍ଞାନକୌଶଳ ପାଇବାରେ ଅସୁବିଧା ହେବ ନାହିଁ। ତା ସହିତ ଆପଣ ଯେଉଁ କଥା କହିଲେ ପଇସାର ବି ଅଭାବ ରହିବନି, ଯୋଜନା ବି ସରକାର କରିଛନ୍ତି, ଯୋଜନା ନାବାର୍ଡ଼ ବି କେବୁଲ ପ୍ରୋଜେକ୍ଟ ଯେଉଁଟା ଲୋନ୍ ଦେବା ପାଇଁ, ଋଣ ଦେବା ପାଇଁ ବି ପ୍ରୋଜେକ୍ଟ ହେଇଛି ଏବଂ ସରକାର ବି ରିହାତିର ବ୍ୟବସ୍ଥା କରିଛନ୍ତି ଏଇ କୃଷି ପଦ୍ଧତି ପାଇଁ। କେବଳ ଯେଉଁମାନେ ଚାହିଁବେ ତାଙ୍କର ଆଗ୍ରହ ରହିବା ଦରକାର। ପ୍ରଥମ କଥା ହେଲା ଯେକୌଣସି ଜିନିଷ କରିବାକୁ ହେଲେ ଦୁଇଟା ଜିନିଷ ଗୋଟେ ଦରକାର, ଆଗ୍ରହ ଦରକାର, ପ୍ରଚେଷ୍ଟା ଦରକାର। ଶେଷରେ ଆମର ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ଆମର, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏଇ ମର୍ମରେ? ମର୍ମରେ ଯଦି ଆମେ ଦେଖିବା ଆଜି ପର୍ଯ୍ୟନ୍ତ ଯେତେ ଚାଷ କରୁଛେ ସେଗୁଡ଼ା ହେଲା ଏକକ କୃଷି, ମାନେ ଫସଲକୁ ଅଲଗା କରୁଛେ, ଗାଈକି ଅଲଗା, ମେଣ୍ଢାକୁ ଅଲଗା, ଛେଳିକି ଅଲଗା, ବିଭିନ୍ନ ପ୍ରକାର, ସେଇଟା ହେଲା ଏକକ କୃଷି। ତେଣୁ ଏକକ କୃଷିର ଦକ୍ଷତା କାହିଁ, ସବୁ ଦରକାର ଦେବ ମେଣ୍ଟାଇ। ଆଚ୍ଛା ଆଚ୍ଛା। ତେଣୁ କୌଣସି ଏକକ କୃଷି ଗୋଟେ ଚାଷୀ ପରିବାରର ସବୁ ଜିନିଷ ମେଣ୍ଟାଇ ପାରିବ ନାହିଁ। ତେଣୁ ସମନ୍ୱିତ କୃଷି ଡାକୁଛି ଆସି ଚାଷୀ ଭାଇଙ୍କୁ ସେ କରିବ ଖୁସି, ମାନେ ଆପଣଙ୍କର ଜମିକୁ ଉର୍ବରତା କରିବ, ଜଳବାୟୁ ସନ୍ତୁଳିତ ରଖିବ, ଆପଣଙ୍କର ଆୟ ବଢ଼ାଇବାରେ ସହାୟତା ହେବ ଏବଂ ବିଭିନ୍ନ ପ୍ରକାର ଉପକାର ଚାଷୀକୁ ଇଏ ସମନ୍ୱିତ କୃଷି ଦେଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣଙ୍କର ବ୍ଲକର କୃଷି ଅଧିକାରୀ କିମ୍ବା ଯେକୌଣସି ଆମର କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସବୁ ଜିଲ୍ଲାରେ ରହିଛି ଏବଂ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି ଏବଂ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି, ଯେଉଁମାନେ ଆଗ୍ରହୀ ଚାଷୀ ସେମାନେ ଆଗଭର ହୁଅନ୍ତୁ ଏବଂ ଆମମାନଙ୍କୁ ଯୋଗାଯୋଗ ରଖନ୍ତୁ, କରିବା ପାଇଁ କୌଣସି ଅସୁବିଧା ନାହିଁ। ଯାହା ହଉ, ରବୀନ୍ଦ୍ର ବାବୁ ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଶୁଷ୍କାଞ୍ଚଳ କୃଷିରେ ସମନ୍ୱିତ ଫସଲ ପରିଚାଳନା ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ବୁଝାଇ କହିଲେ। ଯେଉଁ ଚାଷୀ ଭାଇ ଭଉଣୀମାନେ ବା ଆମର ସାଧାରଣ ବର୍ଗର ଲୋକମାନେ ଶୁଣୁଥିବେ, ଯାହାର ଆଗ୍ରହ ରହିଛି ନିଶ୍ଚିତ ଭାବରେ ତାଙ୍କର କାମରେ ଆସିବ ବୋଲି ମୋର ଦୃଢ଼ ବିଶ୍ୱାସ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର। ନମସ୍କାର। ଶୁଣୁଥିଲେ ଆଲୋଚନା ଶୁଷ୍କାଞ୍ଚଳ କୃଷିରେ ସମନ୍ୱିତ ଫସଲ ପରିଚାଳନା। ବିଶେଷଜ୍ଞ ଥିଲେ ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ବରିଷ୍ଠ କ୍ଷେତ୍ର ବିଜ୍ଞାନୀ ଡକ୍ଟର ରବୀନ୍ଦ୍ର କୁମାର ପାଇକରାୟ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଅନନ୍ତ ଚରଣ ଜେନା। ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ସମନ୍ୱିତ ଫସଲ ପରିଚାଳନା କରି ଆମେ ଉପକୃତ ହେବା, ଆୟ ବଢ଼ାଇବା। ବିଶେଷଜ୍ଞ ମହାଶୟଙ୍କୁ ଧନ୍ୟବାଦ ଦେବା। ଶ୍ରୋତା ବନ୍ଧୁ, ଏବେ ଗୋଟିଏ ସୂଚନା। 2024 ଜୁଲାଇ 1 ତାରିଖ ଠାରୁ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023
ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନାମକ ଫୌଜଦାରୀ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂଆ ଆଇନଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍ରୁ NCRB ସଙ୍କଳନ ଅଫ୍ କ୍ରିମିନାଲ୍ ଲଜ୍ ନାମକ ମୋବାଇଲ୍ ଆପ୍ ଡାଉନଲୋଡ଼୍ କରିପାରିବେ। ଏହି ଆପ୍ ଗୋଟିଏ ସ୍ଥାନରେ ହିଁ ଏହି ନୂତନ ଫୌଜଦାରୀ ଆଇନଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରି ଏକ ବ୍ୟାପକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରୁଛି। ତେବେ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶୁଣିବା ଆଜିର ପାଣିପାଗ। Thank you.